ଫାଇନାଲି ଆଜି ସୂର୍ଯ୍ୟଦେବଙ୍କ ମୁହଁ ଟିକେ ଦେଖିବା ପାଇଁ ମିଳିଲା। ଗତ 4-5 ଦିନ ହେଇଗଲାଣି, ଏତେ ମାତ୍ରାରେ ମେଘ ହେଉଥିଲା ଯେ ନା ଲୁଗାପଟା ଧୋଇ ହେଉଥିଲା ନା ଶୁଖେଇ ହେଉ। ଭାବିଲି ଆଜି ମେଘ ଛାଡ଼ି ଯାଇଛି ମାନେ ସଙ୍ଗେ ସଙ୍ଗେ ଯାଉଛି ଲୁଗା ଗୁଡ଼ାକ ସଫା କରିଦେବି। ଦେଖିଲା ବେଳକୁ ସୂର୍ଯ୍ୟଦେବ ପୁଣି ଲୁଚିଗଲେଣି। ମୋ ସହିତ ହିଁ କାହିଁକି ଏମିତି ହୁଏ? ଆଉ ଏପଟେ ମୁଁ ଏଇଥିପାଇଁ ଖୁସି ହେଉଥିଲି, କାରଣ ଆଜି ଥିଲା ଛୁଟି ଦିନ। ମୁଁ ଆଜି ମୋ ମନ ଇଚ୍ଛା କାମ କରିବି, ମାନେ ଜଲ୍ଦି କାମ ସାରିକି ଟିକେ ଶୋଇବି। ଆଉ ସେଥିପାଇଁ ସକାଳର ସବୁ କାମ ଜଲ୍ଦି ଜଲ୍ଦି ସାରିଦେଲି। ଲୁଗାପଟା ଯେତିକି ସବୁ ଶୁଖା ହେଇକି ପଡ଼ିଥିଲା, ତାକୁ ଟିକେ ଭଲସେ ଚଉତି ଦେଲି। ଆଉ କାମ ସାରିକି ଆସିକି ଦେଖିଲା ବେଳେ ତ ବାପ ଝିଅ ଏପଟେ ଶୋଇଛନ୍ତି, ସେପଟେ ଦେଖିଲା ବେଳକୁ 9ଟା ପାରେଇଲାଣି। ଛୁଟି ଦିନ ତ କେବଳ ବାପ ଝିଅ ହିଁ ମାନୁଛନ୍ତି। ଆମର କ'ଣ ଅଛି? ଆମେ ବାସ୍ ଖାଇଦେବା, ଆସିକି ପୁଣି ରୋଷେଇ କାମରେ ଲାଗି ପଡ଼ିବା। ଆଜି ମୁଁ ଖାଇବାରେ ବନେଇଥିଲି ସୋୟାବିନ୍ ପଲାଉ। ଆଉ ସ୍ୱାମୀ କ'ଣ ଏସବୁ ଖାଇବେ? ନାଇଁ, ତାଙ୍କର ଅର୍ଡ଼ର, ମୁଁ ପଖାଳ ଖାଇବି। ପୁଣି ତାଙ୍କ ପାଇଁ ଯାଇ ପଖାଳ ତିଆରି କଲି। ଖାଲି କ'ଣ ପଖାଳଟା ଖାଇଲେ ହେବ? ତା ସହିତ ଆହୁରି ଅନ୍ୟାନ୍ୟ ଜିନିଷ ବି ତ ଦରକାର ଅଛି। ଏତେ ସବୁ କାମ ଭିତରେ ଏପଟେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାଟା ବସେଇ ଦେଇ ଭାବିଲି ଯାଇ ଟିକେ ସନ୍ଧ୍ୟାର ରୋଷେଇଟା କରିବି। ସନ୍ଧ୍ୟାରେ କ'ଣ ରୋଷେଇ କରିବି ସ୍ୱାମୀକୁ ପଚାରିଲା ବେଳକୁ ସ୍ୱାମୀ କ'ଣ କହିଲେ, ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ରହୁଛି, ବାଏ।